ମୁଁ ବିଶ୍ୱନାଥ ଦାସ ଆପଣମାନଙ୍କୁ ମୋର ବିଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିରେ ଥିବା ଦଶମ ପାଠ ଗୁଣନୀୟକ ଗୁଣିତକ ସମ୍ବନ୍ଧୀୟ ଗୁଣନୀୟକ ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ଓ ଯମଜ ମୌଳିକ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ ଭିଡ଼ିଓକୁ ଦେଖିଲେ ବୁଝିପାରିବେ। ପିଲାମାନେ ଏଠାରେ ଲକ୍ଷ୍ୟ କର, ପ୍ରଥମେ ଗୁଣନୀୟକ କ'ଣ ଜାଣିବା। ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟାକୁ ବିଭାଜ୍ୟ କରି ହୁଏ ବା ପୂର୍ଣ୍ଣ ଭାବରେ ଭାଗ କରି ହୁଏ, ହରଣ କରି ହୁଏ, ସେହି ସଂଖ୍ୟାକୁ ଗୁଣନୀୟକ କୁହାଯାଏ। ଉଦାହରଣଟିଏ ନେଲେ ସହଜରେ ବୁଝିପାରିବା। ସ୍କ୍ରିନ୍କୁ ଲକ୍ଷ୍ୟ କର, ବାରକୁ ତିନିରେ ହରିଲେ ଆମେ ଚାରି ପାଇଲେ ବା ତିନିକୁ ଚାରିରେ ଗୁଣନ କଲେ ବାର ପାଇଲେ। ସେହିପରି ବାରକୁ ଦୁଇରେ ହରିଲେ ଛଅ ପାଇଲେ, ଛଅକୁ ଦୁଇରେ ଗୁଣିଲେ ବାର ପାଇଲେ। ତେଣୁ ବାରକୁ ତିନିରେ ହରିଲେ ଚାରି ପାଇଲେ, ତେଣୁ ଚାରିକୁ ପୁଣି ତିନିରେ ଗୁଣିଲେ ବାର ପାଇଲେ। ସେପରି ବାରକୁ ଏକରେ ହରିଲେ ବାର ପାଇଲେ, ଏକକୁ ବାରରେ ଗୁଣିଲେ ବାର ପାଇଲେ। ତେଣୁ ଏଠାରେ ବାରର ଗୁଣନୀୟକ ଗୁଡ଼ିକ ହେଉଛି ଏକ ଦୁଇ ତିନି ଚାରି ଛଅ ବାର। ଅର୍ଥାତ୍ ଏଇ ଏକ ଦୁଇ ତିନି ଚାରି ଛଅ ବାର ଦ୍ୱାରା ବାର ବିଭାଜ୍ୟ ଅଟେ, ପୂର୍ଣ୍ଣ ଭାବରେ ହରଣ କରିହେବ, ଭାଗଫଳ ପାଇବା, ଭାଗଶେଷ ଶୂନ ହେବ। ତେଣୁ ପିଲାମାନେ ଗୁଣନୀୟକ କ'ଣ ଆମେ ଜାଣିଲେ। ପିଲାମାନେ ଏଠାରେ ଲକ୍ଷ୍ୟ କର, ଗୁଣନୀୟକ ବାର, ତିନିରେ ଚାରି ଗୁଣିଲେ ବାର, ଏକରେ ବାର ଗୁଣିଲେ ବାର, ଦୁଇରେ ଛଅ ଗୁଣିଲେ ବାର। ତେଣୁ ବାରର ସବୁ ଗୁଣନୀୟକ ଏଠାରେ କିଏ କିଏ ହେଲା ଲକ୍ଷ୍ୟ କର, ଏକ ଦୁଇ ତିନି ଚାରି ଛଅ ବାର। ତେଣୁ ଏହି ସଂଖ୍ୟା ଗୁଡ଼ିକ ଦ୍ୱାରା ବାର ପୂର୍ଣ୍ଣ ଭାବରେ ବିଭାଜ୍ୟ। ତେଣୁ ଗୁଣନୀୟକ ସମ୍ପର୍କରେ ଆମେ ଚିତ୍ରରୁ ବୁଝିପାରିଲେ ଜାଣିପାରିଲେ। ପିଲାମାନେ ଏଠାରେ ଲକ୍ଷ୍ୟ କର, ଅଠରକୁ ଆମେ କେଉଁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଅଠର ପାଇବା। ତିନିରେ ଛଅ ଗୁଣିଲେ ଅଠର, ଏକରେ ଅଠର ଗୁଣିଲେ ଅଠର, ଦୁଇରେ ନଅ ଗୁଣିଲେ ଅଠର। ତେଣୁ ଅଠରର ଗୁଣନୀୟକ ଗୁଡ଼ିକ ହେଉଛି ଏକ ଦୁଇ ତିନି ଛଅ ନଅ ଅଠର। ଅର୍ଥାତ୍ ଅଠର ଏକ ଦୁଇ ତିନି ଛଅ ନଅ ଅଠର ଦ୍ୱାରା ବିଭାଜ୍ୟ। ତେଣୁ ଅଠର ଗୁଣନୀୟକ ଆମେ ଜାଣିପାରିଲେ। ପିଲାମାନେ ଆମେ ଗୁଣନୀୟକ କ'ଣ ଜାଣିଲେ। ବର୍ତ୍ତମାନ ସ୍କ୍ରିନ୍କୁ ଲକ୍ଷ୍ୟ କର, ମୌଳିକ ସଂଖ୍ୟା ସମ୍ପର୍କରେ ବୁଝିବା। ମୌଳିକ ସଂଖ୍ୟା କହିଲେ ଆମେ କ'ଣ ବୁଝନ୍ତି ନା, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଏକ ଓ ଅନ୍ୟ ସଂଖ୍ୟାଟି ନିଜେ, ତାହା ଏକ ମୌଳିକ ସଂଖ୍ୟା। ତେଣୁ ମୌଳିକ ସଂଖ୍ୟା ହେଲା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ, ସେଇ ଗୁଣନୀୟକ ଦୁଇଟି ହେଉଛି ଏକ ଓ ସେହି ସଂଖ୍ୟା ନିଜେ। ତେଣୁ ଗୋଟିଏ ଉଦାହରଣ ନେଲେ ଆମେ ସହଜରେ ବୁଝିପାରିବା, ଦୁଇ ଗୋଟିଏ ମୌଳିକ ସଂଖ୍ୟା, କାରଣ ଦୁଇର ଗୁଣନୀୟକ ହେଉଛି ଏକ ଓ ଦୁଇ, ଦୁଇଟି ଗୁଣନୀୟକ ଅଛି, ଏକ ଓ ସେହି ସଂଖ୍ୟା ଦୁଇ ନିଜେ। ତେଣୁ ଦୁଇ ଗୋଟିଏ ମୌଳିକ ସଂଖ୍ୟା। ସେହିପରି ତିନି, ସେହିପରି ପାଞ୍ଚ, ସାତ, ଏଗାର, ତେର, ସତର, ଉଣେଇଶ, ଏହିପରି ଅସଂଖ୍ୟ ମୌଳିକ ସଂଖ୍ୟା ଆମେ ବାହାର କରିପାରିବା। ତେଣୁ ଏକରୁ ପଚାଶ ମଧ୍ୟରେ ଆମେ ଯଦି ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବା, ମୋଟ ପନ୍ଦରଟି ମୌଳିକ ସଂଖ୍ୟା ପାଇବା। ସେହିପରି ଏକରୁ ଶହେ ମଧ୍ୟରେ ଯଦି ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବା, ପଚିଶଟି ମୌଳିକ ସଂଖ୍ୟା ପାଇବା। ପିଲାମାନେ ଏହି ଚିତ୍ରଟିକୁ ଲକ୍ଷ୍ୟ କର, ମୌଳିକ ସଂଖ୍ୟାର ଗୋଟିଏ ଚିତ୍ର ଆମେ କରିଛନ୍ତି। ଦୁଇ ତିନି ପାଞ୍ଚ ସାତ ଏଗାର ତେର ସତର ଉଣେଇଶ ତେଇଶ, ଏଗୁଡ଼ିକ ମୌଳିକ ସଂଖ୍ୟା, କାରଣ ଏମାନଙ୍କର ଦୁଇଟି ଗୁଣନୀୟକ ଯଥା ଏକ ଓ ସେହି ସଂଖ୍ୟା ନିଜେ ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ନାହିଁ। ତେଣୁ ଏହି ସଂଖ୍ୟାଗୁଡ଼ିକୁ ଆମେ ମୌଳିକ ସଂଖ୍ୟା କହିବା। ତେଣୁ ଏହିପରି ଅନେକ ମୌଳିକ ସଂଖ୍ୟା ଅଛି, ଦୁଇଠାରୁ ମୌଳିକ ସଂଖ୍ୟା ଆରମ୍ଭ ହେଉଥିବାରୁ ସବୁଠାରୁ ସାନ ବା କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦୁଇ ଅଟେ। ତେଣୁ ମୌଳିକ ସଂଖ୍ୟା ସମ୍ବନ୍ଧରେ ଆମେ ଜାଣିଲେ। ପିଲାମାନେ ଏଠାରେ ଲକ୍ଷ୍ୟ କର, ଆମେ ଯୌଗିକ ସଂଖ୍ୟା କହିଲେ କ'ଣ ବୁଝିବା। ଯୌଗିକ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତେଣୁ ଉଦାହରଣ ହେଉଛି ଚାରି, ଛଅ, ଆଠ, ନଅ, ଦଶ, ବାର, ଏହିପରି ଅନେକ ଯୌଗିକ ସଂଖ୍ୟା ଅଛି। ଯୌଗିକ ସଂଖ୍ୟା ଚାରିଠାରୁ ଆରମ୍ଭ, ତେଣୁ ସବୁଠାରୁ ସାନ ବା କ୍ଷୁଦ୍ରତମ ଯୌଗିକ ସଂଖ୍ୟା ହେଉଛି ଚାରି। ଆମେ ଏହି ସଂଖ୍ୟାଗୁଡ଼ିକୁ ଯୌଗିକ ସଂଖ୍ୟା କହିବା, କାରଣ ଚାରିର ଏକ ଦୁଇ ଚାରି ତିନୋଟି ଗୁଣନୀୟକ ଦୁଇରୁ ଅଧିକ ଅଛି, ତେଣୁ ଏହା ଯୌଗିକ ସଂଖ୍ୟା ଅଟେ। ସେମାନେ ଏଠାରେ ଦେଖ, ଆମେ ଯୌଗିକ ସଂଖ୍ୟା ସମ୍ବନ୍ଧରେ ଗୋଟିଏ ଚିତ୍ର କରିଛନ୍ତି, କେତେକ ଯୌଗିକ ସଂଖ୍ୟାକୁ ନେଇଛନ୍ତି, ଯଥା ଚାରି, ଛଅ, ଆଠ, ନଅ, ଦଶ, ବାର, ଚଉଦ, ଷୋହଳ, ଏହି ସଂଖ୍ୟାଗୁଡ଼ିକ ଯୌଗିକ ସଂଖ୍ୟା, କାରଣ ଏମାନଙ୍କର ଦୁଇରୁ ଅଧିକ ଗୁଣନୀୟକ ଅଛି, ତେଣୁ ଏଗୁଡ଼ିକୁ ଯୌଗିକ ସଂଖ୍ୟା କୁହାଯାଏ। ଚାରିଠାରୁ ଯୌଗିକ ସଂଖ୍ୟାର ଆରମ୍ଭ, ତେଣୁ ସବୁଠାରୁ ସାନ ଯୌଗିକ ସଂଖ୍ୟା ହେଉଛି ଚାରି, ସବୁଠାରୁ ବଡ଼ ବା ବୃହତ୍ତମ ଯୌଗିକ ସଂଖ୍ୟା ଆମେ କହିପାରିବା ନାହିଁ, କାରଣ ଅନେକ ଯୌଗିକ ସଂଖ୍ୟା ବାହାରିବ। ତେଣୁ ପିଲାମାନେ ଆମେ ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ସମ୍ବନ୍ଧରେ ଜାଣିଲେ, ଏକ ମୌଳିକ ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। ପିଲାମାନେ ଏଠାରେ ଲକ୍ଷ୍ୟ କର, ଆମେ ଯମଜ ମୌଳିକ ସଂଖ୍ୟା କହିଲେ କ'ଣ ବୁଝିବା। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେହି ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ।
ଉଦାହରଣ ସ୍ୱରୂପ ତିନି ଓ ପାଞ୍ଚ, କାରଣ ତିନି ପାଞ୍ଚ ମଝିରେ ଚାରି ଅଛି, ତେଣୁ ଚାରି ଗୋଟିଏ ଯୋଗ୍ୟ ସଂଖ୍ୟା, ଗୋଟିଏ ଯୋଗ୍ୟ ସଂଖ୍ୟା, ଦୁଇଟି ମୌଳିକ ସଂଖ୍ୟା ମଝିରେ ଥିବାରୁ ତିନି ଓ ପାଞ୍ଚକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ସେହିପରି ପାଞ୍ଚ ଓ ସାତ, ଏଗାର ଓ ତେର, ସତର ଓ ଉଣେଇଶ, ଅଣତିରିଶ ଓ ଏକତିରିଶ, ଏକଚାଳିଶ ଓ ତେୟାଳିଶ, ଏଗୁଡ଼ିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ପିଲାମାନେ ଏଠାରେ ଲକ୍ଷ୍ୟ କର, ଆମେ ଯମଜ ମୌଳିକ ସଂଖ୍ୟାର ଗୋଟିଏ ଚିତ୍ର ନେଇଛନ୍ତି, କେତେକ ଯମଜ ମୌଳିକ ସଂଖ୍ୟାକୁ ନେଇଛନ୍ତି, ଯେପରି ତିନି ଆଉ ପାଞ୍ଚ ମଝିରେ ଚାରି ଥିବାରୁ ତିନି ଓ ପାଞ୍ଚ ଗୋଟିଏ ଯମଜ ମୌଳିକ ସଂଖ୍ୟା, ଦୁଇଟି ମୌଳିକ ସଂଖ୍ୟା ମଝିରେ ଗୋଟିଏ ଯୌଗିକ ସଂଖ୍ୟା ଥିବାରୁ। ସେହିପରି ପାଞ୍ଚ ଓ ସାତ ଯମଜ ମୌଳିକ ସଂଖ୍ୟା, କାରଣ ପାଞ୍ଚ ସାତ ମଝିରେ ଗୋଟିଏ ଯୌଗିକ ସଂଖ୍ୟା ଛଅ ଅଛି। ସେପରି ଏଗାର ଓ ତେର ଯମଜ ମୌଳିକ ସଂଖ୍ୟା, କାରଣ ଏଗାର ତେର ମଝିରେ ଗୋଟିଏ ଯୌଗିକ ସଂଖ୍ୟା ବାର ଅଛି। ସେହିପରି ଅଣତିରିଶ ଓ ଏକତିରିଶ ଯମଜ ମୌଳିକ ସଂଖ୍ୟା, କାରଣ ଅଣତିରିଶ ଓ ଏକତିରିଶ ମଝିରେ ଗୋଟିଏ ଯୌଗିକ ସଂଖ୍ୟା ତିରିଶ ଅଛି। ସେହିପରି ଏକଚାଳିଶ ଓ ତେୟାଳିଶ ମଝିରେ ଗୋଟିଏ ଯୌଗିକ ସଂଖ୍ୟା ବୟାଳିଶ ଥିବାରୁ ଏହା ଯମଜ ମୌଳିକ ସଂଖ୍ୟା, ଏକଚାଳିଶ ଓ ତେୟାଳିଶ ଯମଜ ମୌଳିକ ସଂଖ୍ୟା। ସେହିପରି ସତର ଓ ଉଣେଇଶ ମଝିରେ ଅଠର ଥିବାରୁ ଯୌଗିକ ସଂଖ୍ୟା ସତର ଓ ଉଣେଇଶ ଯମଜ ମୌଳିକ ସଂଖ୍ୟା। ତେଣୁ ପିଲାମାନେ ଆଜି ଆମେ ଗୁଣନୀୟକ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା ସମ୍ବନ୍ଧରେ ଅନେକ କଥା ଶିଖିଲେ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଲେଖି ଘରେ ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ, ତେଣୁ ନିଶ୍ଚିତ ଏଗୁଡ଼ିକୁ ଘରେ ଅଭ୍ୟାସ କରିବ, ମନେ ରହିବ। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ଶେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ ରହୁଛି।